ମହାପ୍ରଭୁ ଜଗନ୍ନାଥଙ୍କୁ ତୁମେ ଶୟନ କେମିତି କରେଇବ ତ ମୁଁ ଏ ଭିଡ଼ିଓରେ ତୁମକୁ ସମ୍ପୂର୍ଣ୍ଣ ଭାବରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଗନ୍ନାଥଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ। ଆଉ ମହାପ୍ରଭୁ ରାତ୍ର ସମୟରେ ଶୟନ କେମିତି କରନ୍ତି ନା, ଏଠାରେ ଆମର ଗୋଟେ ରତ୍ନ ପଲଙ୍କ ଅଛି, ଦେଖିପାରୁଥିବେ। ଆପଣଙ୍କ ଘରେ ଯଦି ଏମିତିକା ପଲଙ୍କ ଥିବ କିମ୍ବା ଛୋଟ ଖଟ ଥିବ ତ ତା ଦେହରେ ମହାପ୍ରଭୁ ଶୟନ କରିବେ। ଶୟନ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ମୋଡ଼ିଦେବେ। ବଳଭଦ୍ରଙ୍କୁ ମୋଡ଼ିବେ ଏବଂ ସୁଭଦ୍ରା ଦେବୀଙ୍କୁ ମୋଡ଼ିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ମୋଡ଼ିବେ। ମୋଡ଼ି ସାରିଲା ପରେ ତାପରେ କ'ଣ କରିବେ ନା, ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ଏମିତି ବିଞ୍ଚି ଦେବେ। ଭଲ ଭାବରେ ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଲା ପରେ ମହାପ୍ରଭୁଙ୍କୁ ବହୁତ ଆରାମ ଲାଗିବ। ଯେମିତି ଆପଣଙ୍କ ଘରେ ଆପଣଙ୍କ ବାପାଙ୍କୁ ଶୟନ କଲାବେଳେ ଆପଣ ଯେମିତି ସେବା କରନ୍ତି, ତ ମହାପ୍ରଭୁଙ୍କୁ ଶୟନ କଲାବେଳେ ତୁମକୁ ସେମିତି ସେବା କରିବା ପାଇଁ ପଡ଼ିବ। ଆଉ ଏମିତି ବିଞ୍ଚି ଦେଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ରତ୍ନ ପଲଙ୍କଟି ଆପଣ ଦେଖୁଛନ୍ତି ତାକୁ କ'ଣ କରିବେ, ରତ୍ନ ପଲଙ୍କଠୁ ଆକୁ ଭଲ ଭାବରେ ସୁନ୍ଦର ଭାବରେ ପକାଇଦେବେ। ଆପଣ ଯେମିତି ଖଟରେ ଶୁଅନ୍ତି, ଆମ କାଳିଆ ସ୍ଥାନ ଦେବି ସେମିତି ଖଟରେ ଶୋଇବେ। ତ କିଛି ତୁଳସୀ କିଛି ଆଣିକି ମହାପ୍ରଭୁଙ୍କୁ କହିବେ, ପ୍ରଭୁ ଶୟନ କରନ୍ତୁ। ମହାପ୍ରଭୁଙ୍କୁ ଶୟନ କରେଇଦେବେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।